କନ୍ଧମାଳ ଜିଲ୍ଲା ଫୁଲବାଣୀଠାରୁ ଅନୁଗୁଳ ଜିଲ୍ଲାକୁ ଆମ୍ବୁଲାନ୍ସ ଯୋଗେ ଚୋରାଗଞ୍ଜେଇ ଚଳାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀ ଅବକାରୀ ବିଭାଗ ଖଜୁରୀପଡ଼ା ବ୍ଲକ ରାଣୀପଥର ଘାଟି ନିକଟରେ ଅପେକ୍ଷା କରି ରହିଥିଲେ। ବହୁ ସମୟ ଅପେକ୍ଷା ପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଫୁଲବାଣୀସ୍ଥିତ ଅବକାରୀ ବିଭାଗ ଇନ୍ସପେକ୍ଟର ନାରାୟଣ ଜେନା ଓ ଏଏସ୍ଆଇ ସୁଜିତ ମୁଦୁଲି ଓ ତାଙ୍କ ସହଯୋଗୀ କର୍ମଚାରୀ ମିଳିତ ଭାବେ ଏକ OR19G3123 ମାରୁତି କାର୍କୁ ଅଟକାଇଥିଲେ। ସେହି ଗାଡ଼ିରେ ଥିବା ଏକ ବ୍ୟକ୍ତି ଜଣକ ଆକର୍ତ୍ତିତ ଭାବେ ଗାଡ଼ିରୁ ବାହାରି ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇ ଯାଇଥିଲେ। ଏହାପରେ ସେହି ଗାଡ଼ିର ଡ୍ରାଇଭରକୁ ଗିରଫ କରିବାରେ ଶ୍ରୀ ଜେନା ସକ୍ଷମ ହୋଇପାରିଥିଲେ। ଜବତ ହୋଇଥିବା ମାରୁତି ଗାଡ଼ି ନମ୍ବର OR3123 ଓ ଏହା ଏକ ଆମ୍ବୁଲାନ୍ସ ହୋଇଥିବା ଜଣାପଡ଼ିଛି। ଏସ୍ଆଇ ଶ୍ରୀ ଜେନା ମାରୁତି ଗାଡ଼ିକୁ ତଲାସ କରୁଥିବାରୁ ସେହି ଆମ୍ବୁଲାନ୍ସରୁ 70 କିଲୋ ଗଞ୍ଜେଇ ବୋଝ ହୋଇଥିବା ଜାଣିବା ପରେ ଆମ୍ବୁଲାନ୍ସଟି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ଫୁଲବାଣୀ କାର୍ଯ୍ୟାଳୟକୁ ଡ୍ରାଇଭର ପ୍ରହ୍ଲାଦ ବେହେରା ବୟସ 57 ପିତା ମୃତ ରାଜ ବେହେରା ଗ୍ରାମ ବାଲିପଟା ଥାନା ଛେଣ୍ଡିପଦା ଜି ଅନୁଗୁଳ ବୋଲି ଜଣାପଡ଼ିଛି। କାଲି ଅପରାହ୍ନରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ଜିଲ୍ଲାରୁ ଅନ୍ୟତ୍ର ଜିଲ୍ଲାକୁ ଚଳାଚଳାଣ ହେବ। ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କ ସହିତ ଯେଉଁ ରାସ୍ତା ଦେଇ ଆମେ ଯିବ ବୋଲି ଖବର ପାଇଥିଲୁ ସେ ରାଣୀପତ୍ର ଘାଟିକି ଯାଇଥିଲୁ। ସେଠି କିଛି ସମୟ ଅପେକ୍ଷା କଲା ପରେ ଖବର ମୁତାବକ ସେ ଆମ୍ବୁଲାନ୍ସଟି ଆସିଥିଲା, ମାତ୍ର ସେ ଆମକୁ କିଛି ବାଟରୁ ଦେଖିକି ଗାଡ଼ିଟା ବୁଲେଇବାକୁ ଖସିଯିବାକୁ ଚେଷ୍ଟା କରୁଥିଲା। ମାତ୍ର ଆମେ ତାକୁ କାବୁ କରିବା ଭିତରେ ତା ଭିତରେ ଡ୍ରାଇଭର ଯିଏ ଥିଲା ସେ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଥିଲା। ଆମ ଷ୍ଟାଫ୍ ଭିତରକୁ ଓଡ଼ିବାକୁ ଚେଷ୍ଟା ବହୁତ କରିଥିଲେ, ତା ଭିତରେ ଖୋଜୁଥିଲେ ତାକୁ ପାଇନଥିଲେ, କିନ୍ତୁ ଗାଡ଼ି ମଧ୍ୟରେ ରହିଥିବା ଲୋକଟି ସେ ଧରା ପଡ଼ିଥିଲା, ଯାହାର ନାମ ପ୍ରହ୍ଲାଦ ବେହେରା। ତ ତା ସେ ଗାଡ଼ି ମଧ୍ୟରୁ ଆମକୁ ପାଖାପାଖି 75 କିଲୋମିଟର ଆମେ ଗଞ୍ଜେଇ ଜବତ କରିଛୁ। ତା କହିବା ମୁତାବକ ଗାଡ଼ିରେ ଚିକୁ ବେହେରା ବୋଲି ଜଣେ ଅନ୍ୟତର ଲୋକ, ଏଇ ଅନ୍ୟ ଲୋକ ଯେଉଁଟା ଗାଡ଼ି ଚଲାଉଥିଲା ସିଏ ବି ସେଇଟା ସାମିଲ ଅଛି ଗଞ୍ଜେଇ ଚଳାଚଳରେ, ଆଉ ସିଏ ଡେଇଁକି ପଳେଇଲା। ତା ଅନୁସାରେ ଆମେ ଫେରାରି କେସ୍ ବି ଦେଇଛୁ, ସେ ଲୋକ ଯେଉଁ ଫେରାର ହେଇଯାଇଛି ଚିକୁ ବେହେରା ନାଁ ବି ଦେଇଛୁ। ଆଉ ଏଇ ଆମ୍ବୁଲାନ୍ସ ଗାଡ଼ିଟି ସେମାନେ କେମିତି ସନ୍ଦେହ ନ ହେବ ଆମ୍ବୁଲାନ୍ସ ଗାଡ଼ି, ସେଥିପାଇଁ ସେମାନେ ତାକୁ ମିସ୍ୟୁଜ୍ କରୁଥିଲେ ଗାଡ଼ିଟିକୁ। ତ ସେ ଗାଡ଼ିଟା ଆମେ ଯେତିକି କଲାଣୁ ଇନ୍ଭେଷ୍ଟିଗେସନ୍ ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ବୋଲି ଆମେ ଦେଖୁଛୁ। ତାପରେ ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି। ଗଞ୍ଜେଇ ଫୁଲବାଣୀ ଯାଉଥିଲା, ସେମାନେ ଅନୁଗୁଳ ଯିବେ ଭୁବନେଶ୍ୱର ଦେଇ କହୁଥିଲେ ଯେ ତାଙ୍କୁ କହିବା ପତ୍ର ଆମେ ଅନୁଗୁଳ ଜିଲ୍ଲାରେ ନେଇକି ବିକନ୍ତି। ଫୁଲବାଣୀ ଯାଉଥିଲା, ଫୁଲବାଣୀରୁ ଯାଉଥିଲା ଅନୁଗୁଳ ଜିଲ୍ଲା। ଫୁଲବାଣୀ ଜିଲ୍ଲାର କେଉଁ ବ୍ଲକରୁ କେମିତି କ'ଣ କେଉଁ ଜାଗାରୁ ସେ କିଛି କେଉଁ ଜାଗାରୁ ସେ ଲୋକ ବି କହିପାରୁନି ଆକ୍ଚୁଆଲି ସଠିକ୍ ଭାବରେ କେଉଁ ଜାଗାରୁ ମାନେ ଇଏଟା ଖାଲି ଖବର। ଆଜି ଶ୍ରୀ ଜେନା ଅଭିଯୁକ୍ତକୁ କିଛି ଜେରା କରିବା ପରେ କୋର୍ଟ ଚଳାଣ କରିଥିବା ଜଣାପଡ଼ିଛି। କନ୍ଧମାଳରୁ କୃତି ରିପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।